ପିଲାମାନେ, ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ। ଆଜି ଆମେ ଦେଖିବା ପରମାଣୁ ଓ ଏହାର ପ୍ରତୀକ ବିଷୟରେ। ତ ପରମାଣୁ କ'ଣ, ଏହା ବିଷୟରେ ତ ତୁମେ ଗତ କ୍ଲାସ୍ରେ ବା ପୂର୍ବ କ୍ଲାସ୍ରେ ଜାଣିସାରିଛ। ପରମାଣୁ ହେଉଛି ମୌଳିକର ଏକ ସବୁଠାରୁ କ୍ଷୁଦ୍ରତମ ଅଂଶ, ଯାହାକୁ ଆଉ ଭାଙ୍ଗିବା ସମ୍ଭବପର ନୁହେଁ। ତେଣୁ ଆମେ କହିପାରିବା ଯେ ପରମାଣୁ ହେଉଛି କୌଣସି ଏକ ମୌଳିକର ଅବିଭାଜ୍ୟ କଣିକା। ଆମେ ଯେମିତି କୌଣସି ଗୋଟିଏ ଘର କଲେ ଘର ପାଇଁ ଆମର ବିଲ୍ଡିଂ ବ୍ଲକ୍ ହିସାବରେ ବା ଛୋଟ ଛୋଟ କ୍ଷୁଦ୍ର ଏକକ ହିସାବରେ ଇଟାକୁ ନେଇଥାଉ, ସେଇଭଳି ଆମେ ଏଠି ଗୋଟେ ମୌଳିକର କ୍ଷୁଦ୍ରତମ ଅଂଶକୁ ପରମାଣୁ ବୋଲି କହିପାରିବା। ତେଣୁ ଏଇ ଯେଉଁ ପରମାଣୁ କଥା ଆମେ ଦେଖିଲେ, ବହୁତ ଆମର ପ୍ରଥମେ ଏଇ ପରମାଣୁ ବିଷୟରେ ବୈଜ୍ଞାନିକ ଡାଲ୍ଟନ୍ ତତ୍ତ୍ୱ ପ୍ରଦାନ କରିଥିଲେ ଏବଂ ଏଇ ପରମାଣୁ ଯେତେବେଳେ ସମୟକ୍ରମେ ଆବିଷ୍କୃତ ହେଲା, ସେମାନଙ୍କୁ ଚିହ୍ନିବା ଆଉ ସେମାନଙ୍କୁ ମନେ ରଖିବା ଗୋଟେ କଷ୍ଟକର କାର୍ଯ୍ୟ ହୋଇପଡ଼ିଲା। ତେଣୁ ଏଇ ପରମାଣୁ ଗୁଡ଼ିକୁ ମନେ ରଖିବା ପାଇଁ ସେମାନଙ୍କର ଏକ ପ୍ରତୀକ ଦେବା ଆବଶ୍ୟକ ହୋଇପଡ଼େ। ତେଣୁ ବୈଜ୍ଞାନିକ ଡାଲ୍ଟନ୍ ପ୍ରଥମେ ମୌଳିକମାନଙ୍କର ପରମାଣୁକୁ ନେଇକି କିଛିଟା ପ୍ରତୀକ ଦେବା ପାଇଁ ଚେଷ୍ଟା କରିଥିଲେ। ଯେମିତିକି ସେ ହାଇଡ୍ରୋଜେନ୍ ମୌଳିକର ପରମାଣୁକୁ ଚିହ୍ନିବା ପାଇଁ ଏଇଭଳି ଗୋଟିଏ ସର୍କଲ୍ ଆଉ ତା ଭିତରେ ଗୋଟେ ଡଟ୍ ସିମ୍ବଲ୍ ଦେଇକି ଚିହ୍ନେଇଥିଲେ। ଫସ୍ଫରସ୍ ପାଇଁ ଏଇଭଳି ଗୋଟେ ସର୍କଲ୍, ତା ଭିତରେ ତିନୋଟି ଗାର ଦେଇ ଚିହ୍ନେଇଥିଲେ ଏବଂ ଯଥାକ୍ରମେ gold, lead, oxygen, carbon, copper, sulphur, platinum ଓ ଆଇରନ୍କୁ ସେ ଏହିଭଳି ପ୍ରତୀକ ଦ୍ୱାରା ସୂଚେଇଥିଲେ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଆହୁରି ଅଧିକ ମୌଳିକ ଆବିଷ୍କୃତ ହେଲା, ସେତେବେଳେ ଏତେ ଗୁଡ଼ିଏ ମୌଳିକକୁ ଏହିଭଳି ଚିତ୍ର ମାଧ୍ୟମରେ ମନେ ରଖିବା ଏକ କଷ୍ଟକର କାର୍ଯ୍ୟ ହୋଇପଡ଼ିଲା। ତେଣୁ ବୈଜ୍ଞାନିକ ବର୍ଜିଲିୟସ୍ ଆଉ ଏକ ପ୍ରକାରରେ ପରମାଣୁମାନଙ୍କର ପ୍ରତୀକକୁ ସୂଚାଇବା ପାଇଁ ଚେଷ୍ଟା କଲେ। ସେ ମୌଳିକମାନଙ୍କର ନାମକୁ ନେଇ ତାଙ୍କର ପ୍ରତୀକ ଦେବା ପାଇଁ ପ୍ରଥମେ ଚେଷ୍ଟା କରିଥିଲେ। ଯଥା ଆମେ ଯଦି ଦେଖିବା ହାଇଡ୍ରୋଜେନ୍ ମୌଳିକ, ହାଇଡ୍ରୋଜେନ୍ ମୌଳିକର ନାଁ ହେଉଛି ଏଇଭଳି। ତେଣୁ ଏଠି ସେ କ'ଣ କରିଥିଲେ ନା, ବୈଜ୍ଞାନିକ ବର୍ଜିଲିୟସ୍ ମୌଳିକମାନଙ୍କର ପ୍ରତୀକକୁ ଜାଣିବା ପାଇଁ ସେ ମୌଳିକମାନଙ୍କର ନାଁର ପ୍ରଥମ ଲେଟରକୁ ବଡ଼ ଲେଟର ହିସାବରେ ନେଇକି ତାର ପ୍ରତୀକ ସୂଚାଉଥିଲେ। ଯଥା ହାଇଡ୍ରୋଜେନ୍ ମୌଳିକର ନାଁ ଯଦି ଏମିତି ଆମେ ଦେଖିବା HYDROGEN ହୁଏ, ତେବେ ତାର ପ୍ରଥମ ଲେଟର ଏଚ୍ ହେଇଥିବାରୁ ହାଇଡ୍ରୋଜେନ୍ ମୌଳିକର ପ୍ରତୀକକୁ ଏଚ୍ ବୋଲି ଲେଖାଯିବ। ସେଇଭଳି ସୋଡ଼ିୟମ୍ ମୌଳିକର ନାଁ ଯଦି ଆମେ ଦେଖିବା, ତାହେଲେ ସେ ଯଦି ସୋଡ଼ିୟମ୍ ହେଲା SODIUM। ତେଣୁ ସୋଡ଼ିୟମର ନାଁ ଏଇଟା ହେଲା ପିଲେ ତାର ଡାକ ନାଁ। ସୋଡ଼ିୟମ୍ ମୌଳିକର ଲାଟିନ୍ ନାଁ ଅନୁସାରେ ତାର ନାଁଟି ଦିଆହେଇଛି। ତାର ଲାଟିନ୍ ନାଁଟି ହେଉଛି ନାଟ୍ରିୟମ୍ ଶବ୍ଦରୁ ଆସିଛି। ତେଣୁ ଏଠି ଏହାର ପାଇଁ ଏନ୍ ନିଆଗଲା ନାହିଁ। କାହିଁକି ନା ଏନ୍ ଜାଗାରେ ଏନ୍ ଏ ନିଆଯିବ। କାହିଁକି ମୁଁ କହୁଛି ପିଲେ? କାହିଁକି ନା ୟା ପୂର୍ବରୁ ଆଉ ଗୋଟିଏ ମୌଳିକ ଆବିଷ୍କୃତ ହୋଇଥିଲା, ଯାହାର ନାଁ ଥିଲା ନାଇଟ୍ରୋଜେନ୍। ତେଣୁ ନାଇଟ୍ରୋଜେନ୍ର ପ୍ରଥମ ସିମ୍ବଲ, ପ୍ରଥମ ଲେଟରଟି ଥିଲା ଏନ୍। ତେଣୁ ନାଇଟ୍ରୋଜେନ୍ ପାଇଁ ପ୍ରତୀକ ବ୍ୟବହାର କରାଯାଏ ବଡ଼ ଏନ୍ ବା କ୍ୟାପିଟାଲ ଏନ୍। ତେଣୁ ଯେତେବେଳେ ସୋଡ଼ିୟମ୍ ପାଇଁ ନାଁ ଦିଆଗଲା ନାଟ୍ରିୟମ୍, ତେଣୁ ଆମେ ଯଦି ଏଠାରେ ତାର ନାଁ ଏନ୍ ଦେବା, ତାର ପ୍ରତୀକକୁ ଏନ୍ ଦେବା, ତାହେଲେ ଆମ ଭିତରେ ଗୋଟେ କନଫ୍ୟୁଜନ୍ ହେବ ଯେ ସୋଡ଼ିୟମ୍ ଆଉ ନାଇଟ୍ରୋଜେନ୍ର ପ୍ରତୀକକୁ ନେଇ ଆମେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯିବା। ତେଣୁ ସେଇଥିପାଇଁ ବୈଜ୍ଞାନିକ ବର୍ଜିଲିୟସ୍ କ'ଣ କଲେ ନା, ପ୍ରତୀକ ଗୁଡ଼ିକୁ ଚିହ୍ନିବା ପାଇଁ ସେ କହିଲେ ଯେ ଯେକୌଣସି ଗୋଟିଏ ମୌଳିକର ପ୍ରତୀକକୁ ଆମେ ତାର ଇଂରାଜୀ ନାଁ ବା ତାର ଲାଟିନ୍ ନାଁରୁ ଦେବା। ଏବଂ ସେଥିରେ ସେ କ'ଣ କଲେ, ଗୋଟିଏ ନିୟମ ରଖିଲେ ଯେ ତାର ପ୍ରତୀକକୁ ଆମେ ତାର ପ୍ରଥମ ଇଂରାଜୀ ଲେଟର ଦ୍ୱାରା ଦେବା, ନଚେତ୍ ପ୍ରଥମ ଆଉ ଦ୍ୱିତୀୟ ଲେଟରକୁ ମିଶାଇ ଦେବା। କିନ୍ତୁ ଯେତେବେଳେ ଆମେ ଦୁଇଟି ଲେଟରକୁ ନେଇ ପ୍ରତୀକ ଲେଖିବା, ସେତେବେଳେ ପ୍ରଥମ ଲେଟରଟି ବଡ଼ ହେବ ଏବଂ ଦ୍ୱିତୀୟ ଲେଟରଟି ସାନ ହେବ। ଏହା ଥିଲା ବୈଜ୍ଞାନିକ ବର୍ଜିଲିୟସଙ୍କ ମତରେ ମୌଳିକମାନଙ୍କର ପ୍ରତୀକ ଦେବାର ନାଁ। ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇ ଆମେ ବୁଝିବା। ମନେ କରାଯାଉ ଆମେ ଲେଖିବା ପିଲେ ବୋରନ୍। ତାହେଲେ ବୋରନ୍ର ନାଁ ହେଉଛି ଇଂଲିଶ ନାଁ BORON। ତେଣୁ ୟାର ପ୍ରତୀକଟି କ'ଣ ହେବ? ୟାର ପ୍ରତୀକଟି ହେଲା ବି। ସେଇଭଳି ଆମେ ଯଦି ବ୍ରୋମିନ୍ ଲେଖିବା, ବ୍ରୋମିନ୍ର ନାଁ ହେଉଛି BROMIN। ତେଣୁ ଏଠାରେ ବି ଯଦି ଆମେ ୟାର ପ୍ରତୀକକୁ ବି ଦେଇଥାନ୍ତେ, ତାହେଲେ ବ୍ରୋମିନ୍ ଆଉ ବୋରନ୍କୁ ଚିହ୍ନିବା ସହଜ ହୋଇନଥାନ୍ତା। ତେଣୁ ଏଠି କ'ଣ କରାଗଲା? ଯେହେତୁ ପ୍ରଥମେ ବୋରନ୍ ଆବିଷ୍କୃତ ହେଲା, ତେଣୁ ଆମେ ତା ପାଇଁ ସିମ୍ବଲ ବି ଦେଇ ସାରିଥିଲେ। ତେଣୁ ତାପରେ ଯେହେତୁ ବ୍ରୋମିନ୍ ଆବିଷ୍କୃତ ହେଲା, ୟା ପାଇଁ ଆଉ ବି ନ ଲେଖିକି ଆମେ ଲେଖିଲେ କ୍ୟାପିଟାଲ ବି, ତା ପାଖକୁ ଗୋଟିଏ ସ୍ମଲ୍ ଆର୍। ଏଇଭଳି ଭାବରେ ମୌଳିକ ଗୁଡ଼ିକର ପ୍ରତୀକ ଆମର ବୈଜ୍ଞାନିକ ବର୍ଜିଲିୟସ୍ ଦେଲେ ଏବଂ ଏହି ମୌଳିକ ଗୁଡ଼ିକର ପ୍ରତୀକକୁ ଆମେ ଆଜି ପିରିୟଡ଼ିକ୍ ଟେବୁଲରେ ମନେ ରଖୁଛେ। ପିଲାମାନେ, ଏବେ ଆମେ ପ୍ରଥମରୁ 20ଟି ମୌଳିକର ନାଁ ଆଉ ତାଙ୍କର ପ୍ରତୀକ ମନେ ରଖିବା। ଯଥା ହାଇଡ୍ରୋଜେନ୍ ମୌଳିକର ପ୍ରତୀକକୁ ଏଚ୍ ବୋଲି ମନେ ରଖିବା, ହିଲିୟମ୍ ପାଇଁ ଏଚ୍, ଲିଥିୟମ୍ ପାଇଁ ଏଲ୍ I, beryllium ମୌଳିକ ପାଇଁ ବି, ବୋରନ୍ ନିମିତ୍ତ ବି, କାର୍ବନ୍ ନିମିତ୍ତ ସି, ନାଇଟ୍ରୋଜେନ୍ ନିମିତ୍ତ ଏନ୍, ଅକ୍ସିଜେନ୍ ନିମିତ୍ତ ଓ, ଫ୍ଲୋରିନ୍ ନିମିତ୍ତ ଏଫ୍, ନିଅନ୍ ମୌଳିକ ପାଇଁ ଏନ୍ ଇ, ସୋଡ଼ିୟମ୍ ପାଇଁ ଏନ୍ ଏ, ମ୍ୟାଗ୍ନେସିୟମ୍ ପାଇଁ ଏମ୍ ଜି, ଆଲୁମିନିୟମ୍ ପାଇଁ ଏ ଏଲ୍, ସିଲିକନ୍ ନିମିତ୍ତ ଏସ୍ I, phosphorus ପାଇଁ ପି, ସଲଫର ନିମିତ୍ତ ଏସ୍, କ୍ଲୋରିନ୍ ପାଇଁ ସି ଏଲ୍, ଆର୍ଗନ୍ ପାଇଁ ଏ ଆର୍ ଓ ପଟାସିୟମ୍ ପାଇଁ କେ ଯଥା ଏବଂ କ୍ୟାଲସିୟମ୍ ପାଇଁ ସି ଏ ପ୍ରତୀକକୁ ମନେ ରଖିବା। ଏବଂ ଏହା ସହିତ ଏହି ସିରିଏଲ୍ ନମ୍ବର ଯେମିତି କ୍ରମରେ ଆମର ମୌଳିକ ଗୁଡ଼ିକ ଅଛନ୍ତି, ଏହି କ୍ରମରେ ସେମାନଙ୍କ ପରମାଣୁକ କ୍ରମାଙ୍କକୁ ଆମେ ମନେ ରଖିବା। ଏହା ପାଇଁ ଆମ ପାଇଁ ଏହା ଆମ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତ ପିଲାମାନେ, ଏବେ ଆମେ ପାରମାଣବିକ ବସ୍ତୁତ୍ୱ ବିଷୟରେ ପଢ଼ିବା। ପାରମାଣବିକ ବସ୍ତୁତ୍ୱ ହେଉଛି ଗୋଟିଏ ମୌଳିକର ଆମେ ଯେଉଁ ପରମାଣୁ ଅଛି ବୋଲି ଦେଖିଲେ, ସେଇ ପରମାଣୁରେ ନିହିତ ଥିବା ବସ୍ତୁତ୍ୱକୁ ତାର ପାରମାଣବିକ ବସ୍ତୁତ୍ୱ କୁହାଯାଏ। ତେଣୁ ପରମାଣୁଟି ଏତେ କ୍ଷୁଦ୍ର ଯେ ଏହାର ବସ୍ତୁତ୍ୱ ସିଧାସଳଖ ମପାଯାଇ ପାରିବ ନାହିଁ। ଆମେ ଦେଖିଲେ ପିଲେ ଯେ ଗୋଟେ ପରମାଣୁର ଆକାର ବହୁତ କ୍ଷୁଦ୍ର ହୋଇଥାଏ। ଯଥା ଆମେ ଯଦି ଦେଖିବା ଗୋଟିଏ ବାଲିକଣିକାର ବ୍ୟାସାର୍ଦ୍ଧ, ସିଏ ହେଉଛି ପ୍ରାୟ 10 to the power -4 meter ହେଲା। ତ 10 to the power -4 meter ମାନେ ତୁମେ ଜାଣିପାରୁଥିବ ପିଲେ ଯେ 1 ମିଟରର 10,000 ଭାଗରୁ ଭାଗେ। ସେମିତି ଗୋଟିଏ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ହେଉଛି 10 to the power -10 meter। ଅର୍ଥାତ୍ ଆମେ ଯଦି ଦେଖିବା, ତାହେଲେ ଗୋଟେ ସେମିର 10 କୋଟି ଭାଗରୁ ଭାଗେ ହେବ। ତେଣୁ ତୁମେମାନେ ମାନେ କଳ୍ପନା କରିପାରୁଥିବ ଯେ ଗୋଟିଏ ପରମାଣୁର ବ୍ୟାସାର୍ଦ୍ଧ କେତେ ଛୋଟ ହୋଇପାରେ। ଏହାକୁ ଖାଲି ଆଖିରେ ତ କ'ଣ, ଆମେ ସ୍ୱପ୍ନରେ ମଧ୍ୟ ପାଇପାରିବା ନାହିଁ। ଏହାକୁ ଦେଖିବା ପାଇଁ ଆମେ କ'ଣ କରିପାରିବା ନା, ଆମର ବୈଜ୍ଞାନିକମାନେ ଆବିଷ୍କାର କରିଥିବା ଇଲେକ୍ଟ୍ରୋନ୍ ମାଇକ୍ରୋସ୍କୋପ୍ ଦ୍ୱାରା ହିଁ ଏହାର ଯେଉଁ ଆମର ବ୍ୟାସାର୍ଦ୍ଧ ଅଛି, ତାକୁ ମପା ଯାଇପାରିବ। ତେଣୁ ଏସବୁ ଏକ୍ସପେରିମେଣ୍ଟାଲ ବେସିସ୍ରେ ମପାଯାଉଛି। ତେଣୁ ଏଇଥିରୁ ଆମେ ଜାଣିଲେ ଯେ ପରମାଣୁ ଗୁଡ଼ିକ ଅତି ଛୋଟ ହୋଇଥିବାରୁ ଏହାର ବସ୍ତୁତ୍ୱକୁ ଆମେ ସିଧାସଳଖ ମାପିପାରିବା ନାହିଁ। ତେଣୁ ବୈଜ୍ଞାନିକମାନେ ଏହାର ବସ୍ତୁତ୍ୱକୁ ମାପିବା ପାଇଁ ରାସାୟନିକ ସଂଯୋଗର ନିୟମ ଓ ଏହି ମୌଳିକ ଗୁଡ଼ିକ ଅନ୍ୟ ଯେଉଁ ମୌଳିକ ସହିତ ମିଶି ଯୌଗିକ ସୃଷ୍ଟି କରନ୍ତି, ତାହାକୁ ନେଇକି ତୁଳନାତ୍ମକ ବା ଆପେକ୍ଷିକ ବସ୍ତୁତ୍ୱ ନିର୍ଣ୍ଣୟ କରାଯାଏ। ତେଣୁ ଏଇଥିପାଇଁ ସେମାନେ କ'ଣ କଲେ, ବୈଜ୍ଞାନିକମାନେ ଯେତେବେଳେ ପରମାଣବିକ ବସ୍ତୁତ୍ୱ ପ୍ରଥମେ କାଢ଼ିବା ପାଇଁ ନିର୍ଣ୍ଣୟ କଲେ, ସେତେବେଳେ ସେ କୌଣସି ଏକ ପରମାଣୁର ବସ୍ତୁତ୍ୱକୁ ମାନକ ଏକକ ରୂପେ ନେବା ପାଇଁ ମାନେ ଚେଷ୍ଟା କଲେ। ତ ପ୍ରଥମେ କ'ଣ କଲେ ବୈଜ୍ଞାନିକମାନେ, ମାନକ ଏକକ ରୂପେ ପ୍ରକୃତିରୁ ମିଳୁଥିବା ଅକ୍ସିଜେନ୍ ପରମାଣୁର 1/16 ଭାଗ ବସ୍ତୁତ୍ୱକୁ ମାନକ ଏକକ ରୂପେ ନେଲେ। ସେ କାହିଁକି ନେଇଥିଲେ ନା, ଅକ୍ସିଜେନ୍ ହେଉଛି ଆମ ପ୍ରକୃତିରେ ମିଳୁଥିବା ସବୁଠାରୁ ଏକ ମାନେ ବହୁଳ ମାତ୍ରାରେ ମିଳୁଥିବା ଏକ ମୌଳିକ। ଆଉ ଦ୍ୱିତୀୟ କଥା ହେଲା ଯେ ମୌଳିକ ଅନେକ ଯୌଗିକ, ଅନେକ ମୌଳିକ ସହିତ ମିଶି ବା ରାସାୟନିକ ପ୍ରତିକ୍ରିୟା କରି ଯୌଗିକ ସୃଷ୍ଟି କରିପାରେ। ଯେହେତୁ ବାୟୁମଣ୍ଡଳରେ ଅକ୍ସିଜେନର ମାତ୍ରା ପ୍ରଚୁର ଅଛି, ତେଣୁ ସିଏ ଅନ୍ୟ ମୌଳିକମାନଙ୍କ ସହ ମିଶି ଯୌଗିକ ସୃଷ୍ଟି କରିବାର କ୍ଷମତା ମଧ୍ୟ ତାର ଅଛି। ତେଣୁ ଅଧିକାଂଶ ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଏହି ଏକକ ନେବା ଦ୍ୱାରା ପୂର୍ଣ୍ଣ ହୋଇଗଲା। ତ କ'ଣ ହେଲା ପିଲାମାନେ, ଆମେ ଦୁଇଟି କାରଣ ଏଠି ବୁଝିଲେ ଯେ ପ୍ରଥମ କାରଣଟି ହେଲା ମୌଳିକ ଯେହେତୁ ଅକ୍ସିଜେନ ମୌଳିକଟି ଯେହେତୁ ପ୍ରକୃତିରେ ବହୁତ ପରିମାଣରେ ମିଳୁଛି, ତେଣୁ ସେ ଅନ୍ୟ ମୌଳିକମାନଙ୍କ ସହିତ ଯୌଗିକ ସୃଷ୍ଟି କରିପାରୁଛି। ତେଣୁ ତାର ଯଦି ଆମେ ଆପେକ୍ଷିକ ତାର ପାରମାଣବିକ ବସ୍ତୁତ୍ୱକୁ ଆମେ ଯଦି ମାନକ ଏକକ ରୂପେ ନେବା, ତାହେଲେ ଆମେ ଅନ୍ୟ ମୌଳିକର ପାରମାଣବିକ ବସ୍ତୁତ୍ୱ କାଢ଼ିବା ଆମ ପାଇଁ ସହଜ ହେବ। ଏବଂ ଦ୍ୱିତୀୟ ଉପାଦେୟତା ହେଲା ଅକ୍ସିଜେନ ନେବାର ଯେ ଅକ୍ସିଜେନକୁ ଆମେ ଯେତେବେଳେ ନେଲେ, ବହୁତ ଗୁଡ଼ିଏ ମୌଳିକର ପାରମାଣବିକ ବସ୍ତୁତ୍ୱ ଯେତେବେଳେ ଆମେ କାଢ଼ିଲେ, ସେଗୁଡ଼ାକ ଫ୍ରାକ୍ସନାଲ ନମ୍ବର ବା ଭଗ୍ନ ସଂଖ୍ୟା ନ ବାହାରିକି ପୂର୍ଣ୍ଣ ସଂଖ୍ୟାରେ ପାରମାଣବିକ ବସ୍ତୁତ୍ୱ ଗୁଡ଼ିକ ବାହାରିଲା। ତେଣୁ ସେଇଥିପାଇଁ ଆମେ ଅକ୍ସିଜେନକୁ ପାରମାଣବିକ ବସ୍ତୁତ୍ୱ ରୂପରେ ନେଲେ। କିନ୍ତୁ ଧୀରେ ଧୀରେ ସମୟ ଯେତେବେଳେ ବଢ଼ି ଚାଲିଲା ପିଲାମାନେ, ସେତେବେଳେ ବୈଜ୍ଞାନିକମାନେ ଆଉ ଏଇ ଯେଉଁ ଅକ୍ସିଜେନ ପରମାଣୁର ବସ୍ତୁତ୍ୱର 1/16 ଭାଗକୁ ଆଉ ମାନକ ଏକକ ରୂପେ ନେବା ପାଇଁ ଅଗ୍ରାହ୍ୟ କଲେ। କାହିଁକି ନା ସେତେବେଳକୁ ଆମର କାର୍ବନର ବହୁଳତା ପୃଥିବୀରେ ଦେଖିବାକୁ ମିଳିଲା। ତେଣୁ 1961ରୁ କାର୍ବନ 12 ବା କାର୍ବନର ଆଇସୋଟୋପ ଗୋଟିଏ ପିଲା, କାର୍ବନ ହେଉଛି ଗୋଟିଏ ମୌଳିକ ଯାହାର ପାରମାଣବିକ ବସ୍ତୁତ୍ୱ ହେଉଛି 12। ତେଣୁ ସେଇ କାର୍ବନ ମୌଳିକର କାର୍ବନ 12 ହେଉଛି ଗୋଟେ ଆଇସୋଟୋପ ବା ସମାବୟବ। ତେଣୁ ସେଇ କାର୍ବନ 12ର ପାରମାଣବିକ ବସ୍ତୁତ୍ୱର 1/12 ଭାଗକୁ ମାନକ ଏକକ ରୂପେ ବ୍ୟବହାର କରାଗଲା। ତେଣୁ ଏହି ଏକକକୁ ସେମାନେ ଆଟମିକ୍ ମାସ୍ ୟୁନିଟ୍ ବା ଏଏମ୍ୟୁ ବୋଲି କହିଲେ। ତାମାନେ ଆମେ ପାରମାଣବିକ ବସ୍ତୁତ୍ୱ ଯଦି ଦେଖିବା, କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଆମେ ଯେଉଁ ମାପ କରୁଛେ, ତାକୁ ମାପିବାର ଏକକଟି ହେଉଛି ଆଟମିକ୍ ମାସ୍ ୟୁନିଟ୍। କିନ୍ତୁ ପରେ ଆମର ଯେଉଁ ଆଇୟୁପିଏସି ସଂସ୍ଥା ଅଛି, ଆମର ସମଗ୍ର ବିଶ୍ୱରେ ଯେଉଁ International Applied and Pure Chemistry ସଂସ୍ଥା ଅଛି, IUPAC, International Union of Pure and Applied Chemistry, ସେଇ ସଂସ୍ଥା ଏଇ ଏଏମ୍ୟୁ ଏକକକୁ ଅଗ୍ରାହ୍ୟ କରିକି ତା ଜାଗାରେ ଆଉ ଗୋଟିଏ ନୂଆ ଏକକ ଦେଲେ, ଯାହା ନାଁ ଥିଲା ୟୁନିଫାଏଡ୍ ମାସ୍ ବା ବର୍ତ୍ତମାନ ପାରମାଣବିକ ବସ୍ତୁତ୍ୱକୁ ଆମେ you ଏକକ ବୋଲି ଦେଇ ଲେଖୁଛେ। ତେଣୁ ବର୍ତ୍ତମାନ 1961 ମସିହା ପରଠାରୁ ଆଉ ଅକ୍ସିଜେନର 1/16 ଭାଗକୁ ମାନକ ଏକକ ରୂପେ ନିଆଗଲା ନାହିଁ। କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ କାଢ଼ିବା ପାଇଁ କ'ଣ କରାଗଲା ନା, ଗୋଟିଏ ମାନେ କୌଣସି ମୌଳିକର ପାରମାଣବିକ ବସ୍ତୁକୁ ଆମେ କାଢ଼ିବା, କୌଣସି ଗୋଟେ ମୌଳିକର ପରମାଣୁର ବସ୍ତୁତ୍ୱ ଡିଭାଇଡେଡ୍ ବାଇ କାର୍ବନ ପରମାଣୁର ବସ୍ତୁତ୍ୱର 1/12 ଭାଗ। ଏହି ସୂତ୍ରକୁ ପ୍ରୟୋଗ କରି ଆମେ ଯେକୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱ କାଢ଼ି ପାରିବା। ଏବଂ ମନେ ରଖ ପିଲାମାନେ, ଯଦି କୌଣସି ମୌଳିକର ପାରମାଣବିକ ବସ୍ତୁତ୍ୱକୁ ଆମେ ଗ୍ରାମ ଏକକରେ ପ୍ରକାଶ କରିବା, ତାହେଲେ ତାର ନାଁ ହେବ ଗ୍ରାମ ପାରମାଣବିକ ବସ୍ତୁତ୍ୱ। ଏବେ ଆମେ ଦେଖିବା ଯେତେ ଗୁଡ଼ିଏ କିଛି ଗୁଡ଼ିଏ ମୌଳିକ, ତାର ପ୍ରତୀକ ଏବଂ ତାର ପାରମାଣବିକ ବସ୍ତୁତ୍ୱକୁ କିପରି ଆମେ ସହଜରେ ମନେ ରଖିପାରିବା। ନବମ କ୍ଲାସ୍ ପାଇଁ ଆମେ ଅନନ୍ୟ 20ଟି ମୌଳିକର ପାରମାଣବିକ ବସ୍ତୁତ୍ୱ ଓ ପରମାଣୁ କ୍ରମାଙ୍କକୁ ମନେ ରଖିବା ଏବଂ ସେଇ ମନେ ରଖିବାର ଟେକ୍ନିକ୍ ଏବେ ଆମେ ଶିଖିବା। ବର୍ତ୍ତମାନ ପିଲାମାନେ, ଆମେ ଦେଖିବା ଆମେ ଆରମ୍ଭରୁ ମନେ ରଖିଥିବା 20ଟି ମୌଳିକର ଯେଉଁ ସିରିଆଲ ନମ୍ବର ଭାବେ ଆମେ 20ଟି ମୌଳିକ ମନେ ରଖିଥିଲେ 1ରୁ 20 ପର୍ଯ୍ୟନ୍ତ, ସେମାନଙ୍କର ପାରମାଣବିକ ବସ୍ତୁତ୍ୱ କିପରି କାଲକୁଲେସନ୍ କରିବା ବା କିପରି ହିସାବ କରିବା। ତେଣୁ ଆମେ ଦେଖିବା ଯେ ଆମର ଯେଉଁ ମୌଳିକ ଗୁଡ଼ିକ ସବୁ ଯୁଗ୍ମ ସ୍ଥାନରେ ଅଛନ୍ତି, ହଁ, ସେଇ ଯୁଗ୍ମ ସ୍ଥାନରେ ଥିବା ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱ ହେବ ତାଙ୍କ ପରମାଣୁ କ୍ରମାଙ୍କର ଦୁଇ ଗୁଣ ସହିତ ସମାନ। ଅର୍ଥାତ୍ ଯଦି ଆମେ ଦେଖିବା ହିଲିୟମର ପରମାଣୁ କ୍ରମାଙ୍କ ହେଲା 2, ତେବେ ତାର ବସ୍ତୁତ୍ୱ ହେବ 4। ଏବଂ ସେହିଭଳି ଠିକ୍ ସେହି କ୍ରମରେ ଆମେ ଯଦି ଦେଖିବା, ତାହେଲେ ଆମେ ହିଲିୟମରୁ କ୍ୟାଲସିୟମ ପର୍ଯ୍ୟନ୍ତ ଯେତେ ମୌଳିକ ଆମର ରହିଲେ, ଯୁଗ୍ମ ସଂଖ୍ୟକ ମୌଳିକ, ଯେଉଁ ମୌଳିକ ଗୁଡ଼ିକ ଯୁଗ୍ମ ସ୍ଥାନରେ ଅଛନ୍ତି, ସେମାନଙ୍କର ବସ୍ତୁତ୍ୱ ତାଙ୍କ ପାରମାଣବିକ ପରମାଣୁ କ୍ରମାଙ୍କର ଦୁଇ ଗୁଣ ସହିତ ସମାନ ହେବ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ, ଯେଉଁ ମୌଳିକ ଗୁଡ଼ିକ ଅଯୁଗ୍ମ ସଂଖ୍ୟକ ସ୍ଥାନରେ ରହୁଛନ୍ତି, ସେମାନଙ୍କର ପାରମାଣବିକ ବସ୍ତୁତ୍ୱକୁ ଆମେ କିପରି ସହଜରେ ମନେ ରଖିପାରିବା। ଯଥା ଆମେ ଦେଖିବା, ମନେକର ବୋରନ୍ ଗୋଟେ ମୌଳିକ, ତାର ପରମାଣୁ କ୍ରମାଙ୍କ ହେଲା 5, ତେବେ ତାର ପାରମାଣବିକ ବସ୍ତୁତ୍ୱ ହେବ 5 ଗୁଣନ 2 ଯୁକ୍ତକ 1। ଅର୍ଥାତ୍ ଆମେ ଜାଣିଲେ ଯେ ଯେକୌଣସି ଅଯୁଗ୍ମ ସଂଖ୍ୟକ ମୌଳିକ ବା ଅଯୁଗ୍ମ ସ୍ଥାନରେ ଯେଉଁ ମୌଳିକଟି ରହିଛି, ତାର ପାରମାଣବିକ ବସ୍ତୁତ୍ୱ କାଲକୁଲେସନ୍ କରିବାର ବା ହିସାବ କରିବାର ସହଜ ଉପାୟ ହେଲା ତାର ପରମାଣୁ କ୍ରମାଙ୍କରେ ଆମେ 2 ଗୁଣିଦେବା ଏବଂ 1 ମିଶାଇ ଦେବା। ତ 1 ମିଶାଇବା ଦ୍ୱାରା ଆମକୁ ଯେଉଁ ନମ୍ବର ମିଳିଲା, ତାହା ହେବ ସେହି ମୌଳିକର ପାରମାଣବିକ ବସ୍ତୁତ୍ୱ। ଏହାକୁ ଆମେ ଅତି ସହଜରେ କାଲକୁଲେସନ୍ କରିପାରିବା। ତେଣୁ ଏଥିପାଇଁ ଆମକୁ ଯେମିତି ମୁଁ ପୂର୍ବରୁ କହିଥିଲି, ଆମକୁ ସବୁ ମୌଳିକର ବା ପ୍ରଥମରୁ 20ଟି ମୌଳିକର ପରମାଣୁ କ୍ରମାଙ୍କକୁ କ୍ରମାନ୍ୱୟରେ ମନେ ରଖିବାକୁ ପଡ଼ିବ, ତାହେଲେ ଯାଇ ଆମେ ସେମାନଙ୍କର ବସ୍ତୁତ୍ୱକୁ ସଠିକ୍ ଭାବରେ ନିର୍ଦ୍ଧାରଣ କରିପାରିବା। କିନ୍ତୁ ପିଲାମାନେ, କିଛି ମୌଳିକ ଅଛନ୍ତି, ଏଇ 20ଟି ମୌଳିକ ଭିତରେ ଏମିତି କିଛି ମୌଳିକ ଅଛନ୍ତି ଯେଉଁମାନଙ୍କ ଠାରେ ଅସଙ୍ଗତି ପରିଲକ୍ଷିତ ହୋଇଥାଏ। ଅର୍ଥାତ୍ ସେମାନଙ୍କର ଯୁଗ୍ମ ସ୍ଥାନ ବା ଅଯୁଗ୍ମ ସ୍ଥାନରୁ, ଯୁଗ୍ମ ବା ଅଯୁଗ୍ମ ସ୍ଥାନରୁ ସେମାନଙ୍କର ପାରମାଣବିକ ବସ୍ତୁତ୍ୱ କଳନା କରିବା ସଠିକ୍ ହୁଏ ନାହିଁ। ତେଣୁ ସେଇ ମୌଳିକ ଗୁଡ଼ିକୁ ଆମେ କିପରି ମନେ ରଖିବା, ତା ପାଇଁ ମୁଁ ଗୋଟେ ଏଠି ସର୍ଟ ଟ୍ରିକ୍ ତୁମମାନଙ୍କୁ ବତେଇଛି। ଏଠି ଆମେ ଗୋଟେ ସେଣ୍ଟେନ୍ସ ଜାଣିଲେ, ବହୁତ ବଢ଼ିଆ ସେଣ୍ଟେନ୍ସଟିଏ ଯେ "Handsome are clever and beautiful"। ଅର୍ଥାତ୍ "handsome and clever and beautiful" ମନେ ରଖିବାର ଅର୍ଥ ହେଲା ଯେ ହ୍ୟାଣ୍ଡସମ୍ର ପ୍ରଥମ ଲେଟର୍ ହେଲା ଏଚ୍ ଏବଂ ଆର୍ର ହେଲା ଏ ଆର୍, କ୍ଲେଭରରୁ ଆସିଲା ସି ଏଲ୍, ଏନ୍ରୁ ଆସିଲା ଏନ୍ ଆଉ ବ୍ୟୁଟିଫୁଲ୍ରୁ ଆସିଲା ବି। ଅର୍ଥାତ୍ ହାଇଡ୍ରୋଜେନ୍, ଆର୍ଗନ୍, କ୍ଲୋରିନ୍, ନାଇଟ୍ରୋଜେନ୍ ଏବଂ ବେରିଲିୟମ୍, ଏଇ ପାଞ୍ଚଟି ମୌଳିକ କ୍ଷେତ୍ରରେ ଏଇ ଯେଉଁ ପୂର୍ବରୁ ଆମେ ନିୟମ ଡିସ୍କସନ୍ କଲେ, ଏଇ ନିୟମରେ ଅସଙ୍ଗତି ପରିଲକ୍ଷିତ ହୋଇଥାଏ। ଅର୍ଥାତ୍ ହାଇଡ୍ରୋଜେନ୍, ଆମେ ଯେମିତି କହିଥିଲେ, ହାଇଡ୍ରୋଜେନ୍ ଅଯୁଗ୍ମ ସ୍ଥାନରେ ଥିବାରୁ ତାର ପାରମାଣବିକ ବସ୍ତୁତ୍ୱ ହେବା କଥା 3, କିନ୍ତୁ ହାଇଡ୍ରୋଜେନ୍ର ପାରମାଣବିକ ବସ୍ତୁତ୍ୱ ହେଉଛି 1। ବୁଝିହେଲା? ଏବଂ ତା ସହିତ ଆମର କ'ଣ ହେଉଛି ନା, ବେରିଲିୟମର ହେବା କଥା, ଯେହେତୁ ରହୁଛି 4 ନମ୍ବରରେ, 8 ହେବା କଥା, କିନ୍ତୁ ୟାର ହେଉଛି 9। ତେଣୁ ସେଇ ଯେଉଁ ଅସଙ୍ଗତି ଏଇ ପାଞ୍ଚଟି କ୍ଷେତ୍ରରେ ପରିଲକ୍ଷିତ ହୁଏ, ତେଣୁ ୟାକୁ ଆମେ ମନେ ରଖିଲେ ଆମେ ସଠିକ୍ ଭାବରେ ଅନ୍ୟ ମୌଳିକ ଗୁଡ଼ିକର ପାରମାଣବିକ ବସ୍ତୁତ୍ୱକୁ ମନେ ରଖିପାରିବା। ତ ଏବେ ପିଲାମାନେ, ତୁମେ ଦେଖୁଥିବ ଯେ ଆମର ଏଇ ଯେଉଁ ନିୟମଟି ଆମେ ପଢ଼ିଲେ, ଏଇ ନିୟମ ପରେ ଆମେ ବର୍ତ୍ତମାନ ସଠିକ୍ କ୍ରମରେ ସବୁ 1ରୁ 20 ପର୍ଯ୍ୟନ୍ତ ଥିବା ମୌଳିକ, ଅର୍ଥାତ୍ ହାଇଡ୍ରୋଜେନରୁ କ୍ୟାଲସିୟମ ପର୍ଯ୍ୟନ୍ତ ଥିବା ମୌଳିକମାନଙ୍କର ପରମାଣୁ କ୍ରମାଙ୍କ ଓ ପାରମାଣବିକ ବସ୍ତୁତ୍ୱକୁ ଆମେ ଏବେ ସ୍କ୍ରିନ୍ରେ ଦେଖିପାରୁଛେ, ଯାହାକୁ ଆମେ ସଠିକ୍ ଭାବରେ ଲେଖିଛେ। ଅର୍ଥାତ୍ ହାଇଡ୍ରୋଜେନର 1, ବେରିଲିୟମର 9, ନାଇଟ୍ରୋଜେନର 14, କ୍ଲୋରିନର 35.5 ଏବଂ ଆର୍ଗନର 40। ଏହା ବ୍ୟତୀତ ଅନ୍ୟ ଯେକୌଣସି ମୌଳିକ ରହିଲେ ପିଲାମାନେ, ସେମାନଙ୍କ କ୍ଷେତ୍ରରେ ସେଇ ପୂର୍ବ ନିର୍ଦ୍ଧାରିତ ରୁଲ୍ ଲାଗୁ ହେବ। ଅର୍ଥାତ୍ ଅଯୁଗ୍ମ ମୌଳିକ ପାଇଁ ତାର ପାରମାଣବିକ ବସ୍ତୁତ୍ୱ ହେବ ତାର ଦୁଇ ଗୁଣରୁ 1 ଅଧିକା ଏବଂ ଯୁଗ୍ମ ମୌଳିକର ପାରମାଣବିକ ବସ୍ତୁତ୍ୱ ହେବ ତାର ଦୁଇ ଗୁଣ ସହିତ ସମାନ। କିନ୍ତୁ କେବଳ ଏଇ ଯେଉଁ ପାଞ୍ଚଟି ମୌଳିକ ରହିଲେ, ଅର୍ଥାତ୍ ହ୍ୟାଣ୍ଡସମ୍, କ'ଣ କହିଥିଲି ତୁମକୁ, ସେଇ ଯେଉଁ ରୁଲ୍ କହିଥିଲି, ସେଇ ରୁଲ୍ ଅନୁସାରେ ଏଇ ପାଞ୍ଚଟି ମୌଳିକରେ କେବଳ ଅସଙ୍ଗତି ପରିଲକ୍ଷିତ ହେବ। ପିଲାମାନେ, ଆଜି ପାଇଁ ଏତିକି।